ମାଲୋ ମୋ ପୁଅକୁ ବଞ୍ଚାଇ ଦିଏ। ଏଭଳି କିଛି କହି ମୁଣ୍ଡ ବାଡ଼େଇ କାନ୍ଦୁଛି ମା। ଆଜି ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା, ମା ମଣ୍ଡପରେ ପୂଜା ପାଉଛନ୍ତି, ଆଉ ଏପଟେ ଜଣେ ମା ନିଜ ପୁଅର ଜୀବନ ଭିକ୍ଷା ପାଇଁ ମୁଣ୍ଡ ବାଡ଼େଇ କାନ୍ଦୁଛି। ଦୃଶ୍ୟ ଦେଖାଇବା ପାଇଁ କହିବି ମୋ ସହଯୋଗୀଙ୍କୁ। ଏ ଗାଁ ହେଉଛି ବାଲିଆପାଳ ବ୍ଲକ ଅନ୍ତର୍ଗତ ନୟାବାଲି ଗାଁ, ଯେଉଁଠି ଜଣେ ଯୁବକ ହାଇଦ୍ରାବାଦ ଯାଇଥିଲେ ଦାଦନ ଖଟିବା ପାଇଁ। ଯେତେବେଳେ ଦାଦନ ଖଟିବା ପାଇଁ ଯାଉଥିଲେ, କାମ ସମୟରେ ହଠାତ୍ ଘରକୁ ଖବର ଆସିଲା ଯେ ତାଙ୍କ ପୁଅଙ୍କ ଦେହ ଅସୁସ୍ଥ। ସେ ବର୍ତ୍ତମାନ ସେଠାରେ ଏକ ଘରୋଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଯାହା କହିଛନ୍ତି, କିନ୍ତୁ ତା ଭିତରୁ ସବୁଠାରୁ ବଡ଼ କଥା ଯେ ତାଙ୍କ ପୁଅଙ୍କୁ ଦେଖିପାରୁନାହାନ୍ତି, ସେମାନେ ଘର ଲୋକ ଦେଖିପାରୁନାହାନ୍ତି କି ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି, ମୋ ସହଯୋଗିତା ଦେଖାଉଛନ୍ତି। ମା ଜଣେ କାନ୍ଦୁଛନ୍ତି ନିଜ ପୁଅ ପାଖକୁ ଯିବା ପାଇଁ, ତା ଭିତରେ ଅର୍ଥ ସାଜିଛି ବାଧକ। ଆଜ୍ଞା, ଯଦିଓ ଇଏ ପରିସ୍ଥିତିରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯଦିଓ କଷ୍ଟ ଲାଗୁଛି, ହେଲେ ବି ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ଆଜ୍ଞା, ମା କ'ଣ କରିବେ, ପୁଅ କେଉଁ କାମ ପାଇଁ ଯାଇଥିଲେ, ମା କ'ଣ କହିବେ? ବାହାରକୁ ଯାଇଥିଲେ ମୋ ଛୁଆ କରିଦେ ଭଲ ଥିଲା ଖାଇବା ଜୁରୁ, ଏଠି ଖରାର ମାଟି ଚୁଡ଼ା ମୁଣ୍ଡି ପାରିବନି କହିଲା, କହିଲା ମୁଁ ଚାଇତଳାରେ ରହିକି କରିଥିବି ଭଲ ଆମରେ ଥିଲା ଖାଇବା। ହଠାତ୍ ସେ ତିନି ମାସ ରାତିରୁ କାମ କରିଛି, ହଠାତ୍ କ'ଣ ହେଇଗଲା ଯେ କିଛି ଖବର ନାହିଁ। ତାପରେ ଆମକୁ ଜଣେଇଲେ ଯେ ଛୁଆ କୁମାର ଅଛି, କେହି କିଛି କହିବାର ନାହିଁ। ମୁଁ ଏତିକି ଅନୁରୋଧ କରୁଛି, ମୋ ଛୁଆକୁ ମୋ କତିକି ଫେରାଇ ଦିଅ, ଭାଇ ମାନେ ମୋ ହାତ ବାନ୍ଧିକି ଭିକ ମାଗୁଛି, ମୋର ଆଉ କିଛି ଦରକାର ନାହିଁ। ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ? କେତେ ଦିନ ହେଲା ସେଥିଲାଗି ଜାଣିଛନ୍ତି? ସେଠି ଯୋଉ ହାଇଦ୍ରାବାଦ ରେ କାମ କରୁଥିଲେ କେତେ ଦିନ ହେଲା ଥିଲେ ଜାଣିଛନ୍ତି ଆପଣ? କେତେ ଦିନ ହେଲା? ଦୁଇ ତିନି ମାସ ହେଲା ଯାଇଥିଲେ। ଆଚ୍ଛା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ମା ରହିଛନ୍ତି କାନ୍ଦୁଛନ୍ତି, କଥା କହିବା ପାଇଁ ତାଙ୍କ ମୁହଁରୁ ଭାଷା ବାହାରୁ ନାହିଁ। ଯେତେବେଳେ ସେ କହିଥିଲେ ପୁଅକୁ ଯେ ଗାଁରେ ରହ, କାମ କର, ଗାଁରେ ମଜୁରୀ ଯା, ସେତେବେଳେ ମା ମନ ବା କୁଆଡ଼ୁ ସହିବ ଯେତେବେଳେ ଛୁଆଟି କଷ୍ଟ କରିବ, ଖରାରେ ଯାଇ କାମ କରିବ, ବାହାରକୁ ଯିବ, ବାହାରେ ଭଲ ଦୁଇ ପଇସା ରୋଜଗାର କରିବ, ଛାଇ ତଳେ କାମ କରିବ। ଏଭଳି ସୁନେଲି ସ୍ୱପ୍ନ ଦେଖାଇ ମାଆଙ୍କ ପାଖରୁ ତିନି ମାସ ତଳେ ପୁଅ ଯାଇଥିଲା କାମ କରିବା ପାଇଁ ବା ଘରେ ରୋଜଗାର, ଅର୍ଥାତ୍ କାମ କଲେ, ରୋଜଗାର କଲେ ଘର ଖାଇବେ ଦିଓଳି ଦୁଇ ମୁଠା, ଯାହାକୁ ନେଇ ଭଲରେ ଚଳିବା ନେଇ ମଧ୍ୟ ଦାଦନ ପାଖକୁ ଯାଇଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, କ'ଣ କହିବେ ବାପା? ଆପଣଙ୍କ ପୁଅ ଯାଇଛନ୍ତି ହାଇଦ୍ରାବାଦ ଯାଇଥିଲେ ତିନି ମାସ ତଳେ, ବର୍ତ୍ତମାନ ପୁଅର ଅବସ୍ଥା ଏକ ଘରୋଇ ହସ୍ପିଟାଲରେ ଅଛନ୍ତି, କହୁଛନ୍ତି କମାରେ ଅଛନ୍ତି। ପୁଅ ସହିତ କେବେ କଥା ହେଇଥିଲେ ଶେଷ ଥର ପାଇଁ? କେବେ କଥା ହେଇଥିଲେ ଥର ପାଇଁ କଥା ହେଇଥିଲି ଏଇ ଦୁଇ ତିନି ଦିନ ହେଲା। ଛୁଆ କହିଲେ ତୁମକୁ ଟେନସନ୍ ନେବନି, ଟେନସନ୍ ନେବନି, ମାନେ ପ୍ରଥମ ସେତେବେଳେ ଦେହ ଅନୁକୂଳ ଖରାପ ହେଇଥିଲା, ଅନୁକୂଳ ଖରାପ ହେଉଥିଲା, ଆଗରୁ ତ ହେଉଥିଲା, ମେଡ଼ିସିନ୍ ଖାଉଥିଲେ ଭଲ ହେଉଥିଲା। ଏବେ ଯେଦିନ କହିଲେ ତୁମକୁ ଟେନସନ୍ ନେବନି, ମୋର ଦେହ ଭଲ ହେଲେ ମୁଁ ନିଶ୍ଚିତ ଚାଲିଯିବି, କାରିଗର ହାତରେ ବର୍ତ୍ତି ହେବନି, ମୁଁ ନିଜେ ଚାଲିଯିବି କହିଲେ। ଆଚ୍ଛା, ମାନେ କେଉଁ କ'ଣ ରୋଗ ଥିଲା କି ଆଗରୁ, ମାନେ ଘର ପାଖରେ କିଛି ରୋଗ ଥିଲା? କିଛି କିଛି ଘର କିଛି ନାହିଁ। ରାଜ୍ୟ ସରକାର କ'ଣ କହିବା ପାଇଁ ଚାହିଁବେ ଆପଣ? ଆଜ୍ଞା, ରାଜ୍ୟ ସରକାର କ'ଣ କହିବେ? ଆମକୁ କିଛି ଅନୁରୋଧ କରୁଛି, ଆମକୁ ସାହାଯ୍ୟ କରନ୍ତୁ, ଆମକୁ ସାହାଯ୍ୟରେ ଭଲ ଆସିବ, ସେଇ ଇଏ କରନ୍ତୁ, ବ୍ୟବସ୍ଥା କରନ୍ତୁ। ନିଶ୍ଚିତ ଭାବେ ଯେ ସେମାନେ ଜାଣିନାହାନ୍ତି ଯେ ପୁଅ କେଉଁଭଳି ଅବସ୍ଥାରେ ଅଛି, କିନ୍ତୁ ତାଙ୍କ ପାଖରେ ଏତିକି ବାସ୍ ଖବର ଅଛି, ପୁଅ ସଂଜ୍ଞାହୀନ ଭାବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତେବେ ରାଜ୍ୟ ସରକାରକୁ ସେ ମଧ୍ୟ ଅନୁରୋଧ କରୁଛନ୍ତି ଯେ ତାଙ୍କ ପୁଅଙ୍କୁ କେଉଁଭଳି ଭାବେ ଉନ୍ନତମାନର ଚିକିତ୍ସା ଦିଆଯାଇପାରିବ, ଏବଂ ତାଙ୍କୁ ତାଙ୍କ ଗାଁକୁ ବା ନିଜ ପାଖକୁ ଆଣିବା ପାଇଁ ମଧ୍ୟ ସେ ଅନୁରୋଧ କରୁଛନ୍ତି। ଆମ ସହିତ ଅଛନ୍ତି, ତାଙ୍କ ମଧ୍ୟ ପଡ଼ିଶା ଅଛନ୍ତି, ଜଣେ ଅଛନ୍ତି, ପଡ଼ୋଶୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେଉଁ ଆପଣଙ୍କ ଗାଁର ପଡ଼ିଶା? ଯେତେବେଳେ ସବୁଠୁ ବଡ଼ କଥା ହେଲା, ଗାଁରେ କାମ ନ ପାଇ ଦାଦନ ପାଇଁ ଯାଇଥିଲେ, କାମ କରି ଦାଦନ ପାଇଁ ଯାଇଥିଲେ ସେ, କିନ୍ତୁ ବର୍ତ୍ତମାନ ଅବସ୍ଥା ଦାଦନ ଖଟିବା ପାଇଁ ଯାଇଥିଲେ, ଦେହ ଖରାପ। ସବୁଠୁ ବଡ଼ କଥା, ଚିକିତ୍ସା ଟିକେ ଭଲ ଚିକିତ୍ସା ମିଳିପାରୁନି। ହୁଏତ ଯଦି ବାପା ମାଆଙ୍କ ପାଖରେ ପୁଅଟେ ଥାଆନ୍ତା,
ଭଲ ଚିକିତ୍ସା ହେଇଥାନ୍ତା, ବାପା ମାଆଙ୍କ ମନ ଆଶ୍ୱସ୍ତି ପାଇଥାନ୍ତା। ଆପଣ ବି ଜଣେ ବାପା, ଆପଣଙ୍କର ପୁଅ ଅଛନ୍ତି, ଆପଣ ସେମାନେ କେଉଁଠି ଅଛନ୍ତି ଏବଂ ଆଜି ଏ ପୁଅର ଅବସ୍ଥା କ'ଣ କହିବେ? ଆଜ୍ଞା ଆଜ୍ଞା, ମୋ ନାମ ହେଉଛି ଗୋପାଳ ମଙ୍ଗରାଜ, ମୋ ଘର ହେଉଛି ଏଇ ନୟାବାଲି ହରିଜନ ସାହି। ଆଜ୍ଞା, ଇଏ ପିଲା ବାପା ମାଆର ଏକମାତ୍ର ପୁଅ, ତେଣୁ ସେ 3 ମାସ ହେଲା ବାହାରକୁ ଗଲା। ଘର ପରିବାର କେମିତି ଭଲରେ ଚଳିବ ସେଇଥିପାଇଁ ସେ ବାହାରକୁ ଗଲା। ଗଲା ପରେ ଏମିତି ଯେ ଭଗବାନ ତାକୁ ଏମିତି କରିଛି, ସେ ବର୍ତ୍ତମାନ କୁମାରେ ଅଛି। ସେ ପିଲା ଗାନ୍ଧୀନଗର ହସ୍ପିଟାଲର, ସେ ବର୍ତ୍ତମାନ ସରସଜ୍ଜାର ପୁରା ଅଛି। କ'ଣ ହେଇଛି ମାନେ, ହଠାତ୍ କାହିଁକି କମାକୁ ଗଲେ, ହଠାତ୍ କାହିଁକି ଦେହ ଖରାପ ହେଲା, କିଛି ଖବର ଅଛି ଆପଣଙ୍କୁ? ନା ନା, କିଛି ସେମିତି ଖବର ନାହିଁ। ହଠାତ୍ ଭିତରେ ତ ଏସବୁ ଘଟଣା ହେଇଛି ସେ ଛୁଆର, ଆମେ ତ ଜାଣିନୁ। ତା'ପରେ କୁମାର ରହିଲା ପରେ ଗାଁରେ ଆମେ ସବୁ ଭାଇ ବନ୍ଧୁ ସବୁ ତା ମାଆ ବାପା ସମସ୍ତେ ଭିକ୍ଷା ମାଗିକି ବର୍ତ୍ତମାନ ସେ ଛୁଆ କତି ପଠେଇଛୁ ଆମେ 15,000 ଟଙ୍କା ଗାଁରୁ ଉଠେଇକି, ତେଣୁ ସେ ଛୁଆ କତି ଯାଇଛି। ଆଉ ସରକାର କତିରୁ ଆମେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ, ସେ କିଛି ସହାୟତା କଲେ ଆମର ଯେଉଁ ନବୀନ ସରକାର ଅଛନ୍ତି ବା ଆମର ଯେଉଁ କେନ୍ଦ୍ର ସରକାର ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି, ନବୀନ ସରକାର ଅଛନ୍ତି, କିଛି ଯଦି ସାହାଯ୍ୟ କରିବେ ଆମ ଛୁଆକୁ, ଯଦି ଭଲ କରିକି ଯଦି ଆମ ଘରକୁ, ଆମ ଗାଁକୁ, ଆମ ଦେଶକୁ, ଆମ ଓଡ଼ିଶାକୁ ଯଦି ପଠେଇବେ, ଏତିକି କହି ମୁଁ ରହୁଛି। ନିଶ୍ଚିତ ନିଶ୍ଚିତ ଭାବେ ସେ ଲୋକଙ୍କର ଯେଉଁଭଳିଆ ବି କହୁଥିଲେ ଯେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, ପୁଅ କିଭଳି ଭାବେ ଭଲ ଭାବେ ଚିକିତ୍ସା ପାଇପାରିବ ଏବଂ ଗାଁକୁ ଫେରିପାରିବ ସେ ନେଇ ଅନୁରୋଧ କରୁଛନ୍ତି। ତେବେ ଏ ନେଇ ତାଙ୍କୁ ଯଦି ଆପଣମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଆମେ ଦେଉଛୁ, ସେଥିରେ ଆପଣ ତାଙ୍କୁ ସାହାଯ୍ୟ କରିପାରିବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପବନ୍ଧୁ ସାହୁ ଅର୍ଗସ୍ ନ୍ୟୁଜ୍।